କଂଗ୍ରେସରେ ଘଡ଼ିକି ଘୋଡ଼ା ଛୁଟୁଛି ପ୍ରତି ମୁହୂର୍ତ୍ତରେ ଆସୁଛି ନୂଆ ନୂଆ କଥା ରୋଚକ ହେଉଛି କଂଗ୍ରେସ ରାଜନୀତି ସଜ ହେଉଥିଲେ ଦଳର ବଳୁଆ ନେତା ଶଶି ଥରୁର୍ ମଲ୍ଲିକାର୍ଜୁନ ଖଡ୍ଗେ ଓ କ୍ରିଷ୍ଣାନନ୍ଦ ତ୍ରିପାଠୀ ଏହି ତିନି ନେତାଙ୍କ ମଧ୍ୟରେ କଂଗ୍ରେସ ମୁଖିଆ ପଦବୀ ପାଇଁ ମୁକାବିଲା ହେବାକୁ ଥିଲା ତେବେ ଏହି ରେସ୍ରୁ ଓହରି ଯାଇଛନ୍ତି କ୍ରିଷ୍ଣନନ୍ଦ ତ୍ରିପାଠୀ ଏହା ସହ ଶଶି ଥରୁର ଓ ମଲ୍ଲିକାର୍ଜୁନ ଖଡ୍ଗେଙ୍କ ମଧ୍ୟରୁ ହିଁ ଜଣେ ହେବେ ଏଆଇସିସିର ନୂଆ ସଭାପତି ଶୁଣିବାକୁ ମିଳୁଛି ଯେ ତ୍ରିପାଠୀଙ୍କ ପ୍ରାର୍ଥୀପତ୍ରକୁ ରଦ୍ଦ କରାଯାଇଛି ତେବେ ଏହି ନିର୍ବାଚନ ଅକ୍ଟୋବର ସତର ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ଉଣେଇଶ ତାରିଖରେ ଏହାର ଫଳାଫଳ ପ୍ରକାଶ ପାଇବ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ ପ୍ରାଧିକରଣର ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀ କହିଛନ୍ତି ଯେ ଥରୁର୍ ଓ ଖଡ୍ଗେ ହିଁ ଦୁଇ ପ୍ରାର୍ଥୀ ରହିବେ ସେମାନଙ୍କ ମଧ୍ୟରେ ହିଁ ପ୍ରତିଦ୍ୱନ୍ଦ୍ୱିତା ହେବ কিন্তু প্ৰাৰ্থীপত্ৰ প্ৰত্যাহাৰ কৰিব তাৰিখ ৰবৰ আঠ অৰ্থাৎ যদি কোন নেতা তামাংকন ফেৰাই আনন্দ তে অ কাণ্ডিডেট বিনা কোনো প্ৰতিদ্বন্দ্বীৰে অধ্যক্ষভাৱে নিৰ্বাচিত হ'ব মোটামোটিভাৱে কহা গ'লে কি ধৰিব কংগ্ৰেছৰ মংগ বা কেও অণগান্ধি হেব এচি ৰ নাপতি আঠ তাৰিখে হি স্পষ্ট হৈ পাৰিব

किन्तु राजनैतिक महल रे उड़ा खबर अनुजाई एई पदबिरे रे पल्ला भारी रही छि तबे किए हेबो कांग्रेस रो नुवा सभापति तहा देखिबा बाकी रहिला ब्यूरो रिपोर्ट न्यूज़ एटोडिया